ବିଜେଡି କୁ ଫେରୁଛନ୍ତି ଭିକେ ପାଣ୍ଡିଆନ। ହସୁଛି ବିଜେଡି, କାନ୍ଦୁଛି ବିଜେପି। ଏବେ ମଧ୍ୟ ବିଜେଡିର ଗାଲୁଆ ନେତା ଚାହୁଁଛନ୍ତି କିପରି ପାଣ୍ଡିଆନ ବିଜେଡିକୁ ଫେରି ପାରିବେ ନାହିଁ। କାରଣ ଏହି ଗାଲୁଆ ବିଜେଡି ନେତାମାନେ ଦୁଇଟି ଡଙ୍ଗାରେ ଗୋଡ଼ ଦେଇଛନ୍ତି, ଗୋଟେ ପଟେ ବିଜେଡି ଓ ଅନ୍ୟପଟେ ବିଜେପି। ଜଣେ ଦକ୍ଷ ନାବିକ ସାଜି ପାଣ୍ଡିଆନ ଯେବେ ବିଜେଡି ଡଙ୍ଗାର ମଙ୍ଗ ଧରିବେ, ଏମାନେ ଆଉ କୋଉ କୂଳର ହେବେ ନାହିଁ। ବିଜେଡି ଦୂର କରିଦେବ, କିନ୍ତୁ ଏହି ଗୁମାସ୍ତାଗିରି ନେତାଙ୍କୁ ବିଜେପି ସହଜରେ ଆପଣେଇବ ନାହିଁ। କିନ୍ତୁ ପାଣ୍ଡୁ ଭକ୍ତମାନେ ଆଜି ପାଣ୍ଡିଆନକୁ ବିଜେଡିକୁ ପୁନର୍ବାର ଆଣିବା ପାଇଁ ନବୀନ ବାବୁଙ୍କ ଠାରେ ଗୁହାରି କରିଥିଲେ। ପାଣ୍ଡୁ ବାବୁ ମଧ୍ୟ ଆସିବା ପାଇଁ ନିଜ ଆଡ଼ୁ ସବୁ ଚେଷ୍ଟା କରିଦେଇଛନ୍ତି। ନିଜ ଭକ୍ତମାନଙ୍କୁ କହି ଜନସାଧାରଣଙ୍କ ନାଁରେ ପାଣ୍ଡିଆନ ବାବୁ ନିଜେ ସାରା ଓଡ଼ିଶାରେ ବ୍ୟାନର ଲଗାଇ ବିଜେଡିକୁ ଫେରିବା ପାଇଁ ନିଜକୁ ନିଜେ ନିମନ୍ତ୍ରଣ ପତ୍ର ପଠାଇ ଦେଇଛନ୍ତି ଓ ପାଣ୍ଡିଆନ ବାବୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବିଜେଡିକୁ ଫେରିବା ପାଇଁ ସବୁ ପ୍ଲାନ୍ କରିଦେଇଛନ୍ତି। ଏଥିରେ ଆପଣମାନଙ୍କ ମତ କ'ଣ? ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।